ନମସ୍କାର, welcome to our new episode. ଦେଖିବାକୁ ଭୁଲିବେନି କାଉଡ଼ିବାଲାମାନଙ୍କର ଖାସ୍ ଭିଡ଼ିଓ। ହଁ, ବସରେ କିସରେ ତୁ ବସୁନେ? ନାଇଁ ରେ, ତାତୁଛି ରେ, ତୁ ବସିକି ଦେଖୁନା, ତୁ ବସିକି ଦେଖ। ନାଇଁ ରେ, ମୁଁ ତ ବାଇକ୍ରେ ଯିବି ଆଉ ତୁ ବରେ, ସେ ପେଙ୍କୁ ଖାଉଛୁ, ତୁ ବରେ, କଷ୍ଟ କରେ, ତାଠୁ ଭଲ ଫଳ ତୋତେ ମିଳିବ, ବସେ। Because ସମସ୍ତେ ପରିଶ୍ରମ କରିକିରି କୁଆପୋଛା କରି ଗାଡ଼ିରେ ବସିଲେ। ତମେ ଭାବୁଥିବ ଆରମ୍ଭରୁ କ'ଣ ଏମିତି କହିଲେଣି ବୋଲି। ବେଲେ ଆରମ୍ଭରୁ ପିଲାଙ୍କ କାଣ୍ଡଜ୍ଞାନ ଟିକେ କମ୍ ଥିଲା ତ ବୁଝେଇକିରି ବସିବାକୁ ପଡ଼ିଲା। ତାପରେ ଗାଡ଼ି ଛାଡ଼ିଲା ଆସିକା ଅଭିମୁଖେ। ଆଉ ବାଟୁଟି ଯାକ ଖାଲି ଡିଜେରେ ବାଜୁଥାଏ, ଆମକୁ ସାଇଟ୍ ଦିଅରେ, ଆମେ ତ କାଉଡ଼ିବାଲା, ଏଇଭଳିଆ ବାଜୁଥାଏ ଯେ ପୁରା କକର୍ଷ ସ୍ୱର ହିମାଳୟକୁ ଶୁଭୁଥିବ। ତାପରେ ଆମେ ଯାଇକିରି ପହଞ୍ଚିଲୁ ମନ୍ଦିର ପାଖରେ। ମନ୍ଦିର ଦେଖିଲୁ, ପୁରା ଭକ୍ତଙ୍କ ଗହଳି ଥିଲା, ପୁରା ଫୁଲ୍ ଭିଡ଼ ଜାମ୍ ହେଇକି ଥିଲା। ସେଇଠୁ ଆମର ଭାଇମାନେ ସବୁ ଦେଖିଲେ, କାଉଡ଼ି ଧରିକିରି ସବୁ ବାହାରିଲେ ନଦୀ ଅଭିମୁଖେ। ତାପରେ ସମସ୍ତେ ଚାଲିଲେ। ଦୀପକ ଭାଇ ହଁ ହସିଦେଲା। ତାପରେ ପରେ ସବୁ ଯାଉଥିଲେ, ଆମର ଶିବ ଭାଇ ବି ଆସ ହାଏ। ହଁ, ତାପରେ ସମସ୍ତେ ବାହାରିଲେ ଗୋଟେ ଗୋଟେ କରି। ମୁଁ ବୁଝିପାରୁନି, ଆଉ କାଉଡ଼ିବାଲା କମ୍, ଡିଜେ ଗାଡ଼ି ବେଶୀ। ବୁଝିପାରୁନି, ଶ୍ରାବଣ ମାସରେ ଡିଜେ ଗାଡ଼ି ବୋଲବମ୍ ଯାଉଛନ୍ତି ନା କାଉଡ଼ିବାଲା ଯାଉଛନ୍ତି? ତାପରେ ଏଇଠି ଦେଖିଲୁ ଆମର ଗୋସାଇଁ ଆସି ପହଞ୍ଚି ଯାଇଥିଲେ। ହଁ, ନମସ୍କାର ଆଜ୍ଞା। ଆଉ ସବୁ ଚାଲିଲୁ। ତାପରେ ଆମେ ଯାଇକି ଦେଖିଲୁ ନଦୀ ପାଖରେ ବି ବହୁତ ବଡ଼ ଗୋଟେ ବଜାର, ମିନି ମାର୍କେଟ ଭଳିଆ ପଡ଼ିଥାଏ। ସେଇଠି ଗୋଟେ ଭାଇ କ'ଣ ହାତରେ ମଙ୍ଗଳସୂତ୍ର, ରୁଦ୍ରାକ୍ଷ ମାଳ ଧରିକିରି ବିକୁଥିଲେ। ତାପରେ ସେ କହୁଥିଲେ, ନିଅ ଗୋଟେ, ନିଅ ତୁମ ପାଇଁ ଗୋଟେ, ତୁମ ଗର୍ଲଫ୍ରେଣ୍ଡ ପାଇଁ। ନାଇଁ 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 ନାଇଁ, ଶ୍ରାବଣ ମାସ ଏମିତି କଥା କହିଲେ ଭଲ ନାହିଁ, ତାକୁ ଛାଡ଼ ସେ ସବୁ କଥା। ତାପରେ ଆମେ ଯାଇକିରି ପହଞ୍ଚିଲୁ ନଦୀ ପାଖରେ। ନଦୀରେ ସବୁ ଏତେ ଗହଳି ଥିଲା ଯେ ଆମକୁ ଏମିତି ଲାଗିଲା ଆମକୁ ଆଉ ଜାଗା ମିଳିବ ନାହିଁ। ତାପରେ ପ୍ରକୃତରେ ବି ସେଇଠି ଜାଗା ନଥିଲା। ଖୋଜାଖୋଜି କଲା ପରେ ଗୋଟେ ବଡ଼ ଘାସ ପଡ଼ିଆ ଦୁଶିଲା, ଯେଉଁଟାକି ପୁରା ଆମାଜନ୍ ଜଙ୍ଗଲ ଭଳିଆ ହେଇଥିଲା। ଆମ ପିଲାମାନେ କଠିନ ଅକ୍ଳାନ୍ତ ପରିଶ୍ରମ କରିକିରି ପୁରା ଘାସ ପତ୍ର ଉପୁଡ଼େଇକିରି, ଦେଖୁଛ ନା କେତେ ପରିଶ୍ରମ କରୁଛନ୍ତି? ଏ ପରିଶ୍ରମ ପାଇଁ ହେଲେ ଗୋଟେ ଲାଇକ୍ ଟିକେ, କମେଣ୍ଟ କର। ତାପରେ ଡିରେକ୍ସନ୍ ଦେଇଦେଲେ, ପୁରା ଏରିଆଟା ପୁରା ଶୂନ କରିଦିଅ, ଯେମିତି ଲୋକ କହିବେ ଯାହା ହଉ ଜଡ଼ ପିଟିଲାନେ ଆସିଥିଲେ, ନଦୀ ହୁଡ଼ାଟା ପୁରା ସଫା କରିଦେଇ ପଳେଇଲେ। ତାପରେ ବହୁତ ପରିଶ୍ରମ କରିছে ଆମ ଶିବ ଭାଇ। ଦେଖ, ଗୋଟେ ଥରେ ଦୁଇ ଚାରିଟା ଗଛ ଉପୁଡ଼ଉଛି, କିନ୍ତୁ ବାପ ଦୁଇଟା ଗଛ ପବନ ହରେ, ଚାରିଟା ଗଛ କାହିଁ ଉପୁଡ଼ଉଛୁ? ତାକୁ ଜଣେ ବୁଝେଇଲେ, ଆଉ ତାଙ୍କ ଆଗରେ ଆଉ ଜଣେ ଡାଳ ଗୋଟେ ଉପୁଡ଼େଇ ଦେଲେ। ତା ଶିବ ଭାଇ ମାନିଆ, ମୋତେ କହୁଛୁ ତୁ ଗୋଟେ ଡାଳ ଉପୁଡ଼ଉଛୁ? ତାପରେ ଶିବ ଭାଇ ପୁଣି ସେଇଟା ଲାଗିଗଲେ। ତାପରେ ମେନ୍ ଖେଳଟା ଏଇଠୁ ଆରମ୍ଭ ହେଲା। କିସ ବେଲେ ସମସ୍ତେ ଗଲେ ଶିବଲିଙ୍ଗ ସ୍ଥାପନା ପାଇଁ, ନଦୀ ମଧ୍ୟରୁ ବାଲି ଆଣିଲେ, ଶିବଲିଙ୍ଗ ସ୍ଥାପନା ହେବ ବୋଲି ଗୋସାଇଁ ମହାପ୍ରଭୁ କହିଲେ। ତାପରେ ସମସ୍ତେ ଦୁଇ ମୁଠା ନାଖେ ବାଲି ଧରିକି ଆସିଲେ ଶିବଲିଙ୍ଗ ସ୍ଥାପନା କରିବେ ବୋଲିକିରି। ସବୁ ବୁଡ଼ୁଥାନ୍ତି ବାଲି, ଦୁଇ ମୁଠା ଧରିକି ଉଠୁଥାନ୍ତି। ବାପ ଦେଖିକି ଯିବ, ବେଶୀ ଦୂରକୁ ଯିବନି, ଯୋଉ ସେଇଠୁ ବାଲି ଆଣିବ ବୋଲି ଆଗେ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ତାପରେ ଆମର ଭାଇନା ଦେଖ ଜଣେ ବୁଡ଼ିଲେ, ପୁରା ଦୁଇ ମୁଠା ବାଲି କାଢ଼ିଲେ, କିନ୍ତୁ ତାଙ୍କ ମୁଣ୍ଡରେ ରୁଦ୍ରାକ୍ଷ ମାଳଟା ଲାଗିଗଲା। ଆଉ ଭାଇନାଙ୍କ ଟ୍ୟାଲେଣ୍ଟ ଦେଖ, ଭାଇ ମାନିଲେ, ୱାହ ୱାହ ଭାଇ ୱାହ। ମୁଣ୍ଡରୁ ସିନା ଖସିଗଲା, କିନ୍ତୁ କାଖ ତଳେ ଜାକି ଦେଇଛନ୍ତି, ଦୁଇ ହାତରେ ଦୁଇ ମୁଠା ବାଲି, ତାପରେ କାଖ ତଳେ ରୁଦ୍ରାକ୍ଷ ଜାକି ଦେଇଛନ୍ତି। ତାପରେ ସମସ୍ତେ ଚାଲିଲେ ଶିବଲିଙ୍ଗ ସ୍ଥାପନା କରିବା ପାଇଁ। ହଇରେ, ଆମେ ଏତିକି ହେଲେ ଆଉ ସବୁ କାହାନ୍ତିରେ? ସେଠି ଦେଖ ଗୋଟେ ଗୋଟେ ସବୁ ଆସୁଛନ୍ତି। ଏ ଭାଇ, କ'ଣ ହେଲା? ସେ ତୋ ଅଣ୍ଟାରେ ହାତ ଦେଇକି ଛିଡ଼ା ହେଇଛୁ, କ'ଣ ଅସୁବିଧା କ'ଣ କୁହ? ଏମାନେ ଦୁଇଥର ନାଖେ ଆସିଲେଣି, ତୁମେ ଛିଡ଼ା ହେଇଛ। ହଁ ରେ ଭାଇ, ଦୁଇ ମୁଠାରେ ଧରିକିରି ଆସୁ ବାଲି, ଏତିକି ତତେ କୁହା ହେଲା, ଆଉ ବୁଝିପାରୁନୁ? ଦେଖ, ପିଲାମାନେ ଗଭୀର ପାଣିକି ଯାଉଛନ୍ତି, ବାଲି ଦୁଇ ମୁଠା ଧରି ଧରି ଆସୁଛନ୍ତି ଶିବଲିଙ୍ଗ ପାଇଁ ସ୍ଥାପନା କରିବେ ବୋଲିକିରି। ଯାହା ହଉ, ପିଲାଙ୍କ ପରିଶ୍ରମ ଦେଖି ଉପରେ ବୋଲା ବାବା ବହୁତ ଖୁସି ଥିଲେ। ଟିକେ ଟିକେ ମେଘ ମଧ୍ୟ ପକାଇବା ଆରମ୍ଭ ହୋଇଯାଇଥିଲା। ଭାଇ, ତୁ ଯାରେ, ଡରନାରେ, ଆମେ ଅଛୁରେ ତୋ ପଛରେ। ତୁ ଭାସିକିରି ପଡ଼ିଲେ ଆମେ ସିନା ଉଠିକି ପଳେଇବାକୁ ଛାଡ଼ି ଦେଇକିରି, ତମେ ଟେନସନ୍ ନିଅନି। ଦେଖ, ହେଇ ବୁଡ଼ିଲି, ନାକୁଡ଼ ଧରିଲେ ବାଲି କେମିତି ଉଠଉରେ, ନହେଲେ ନା ଛାଡ଼ି ନାକ ଆଉ ବୁଡ଼ିବି। ଆଉ ଦେଖିବା ପାଣି ଯୁଆଡ଼େ ପଶୁଛି ପଶୁ। ପଶରେ ପଶରେ, ତମକୁ ଅପେକ୍ଷା କରି ଆମେ ଉପରେ ଠିଆ ହେଇ ବିଜା ଲାଗିଲାଣି। ତାପରେ ପିଲାମାନେ ବାଲି ଆଣିଲେ, ସ୍ଥାପନା କରିଦେଲେ ଶିବଲିଙ୍ଗଟା। ଛୋଟଟେ ହେଇଥିଲା। ତାପରେ କିଏ କହିଲା ଆହୁରି ବାଲି ଆଣରେ। କିଏ ଗୋଟେ ପୁରା ଟ୍ୟାଲେଣ୍ଟ, 100% ଡିପ୍ଲୋମା ଟ୍ୟାଲେଣ୍ଟ ଲଗେଇକିରି ପୁରା ବାଲି ଏକାଥରେ ପୁରା କ୍ରେନ୍ରେ ଉଠେଇକି ଆଣିଲା ଭଳିଆ ଆଣିଥିଲେ। ଯାହା ହଉ, ଧନ୍ୟବାଦ, ଏଇ ଆଇଡ଼ିଆ ଦେଇଥିଲେ। ବହୁତ ବଡ଼ ଗୋଟେ ଶିବଲିଙ୍ଗ ଗୋଟେ ସ୍ଥାପନା କରିଥିଲେ। ଶକ୍ତି ପାଇଁ ବାଲି ଆସିନି, ଶକ୍ତି ପାଇଁ ଯେଉଁ ସେଇଠି ଥିବା ବାଲିରେ ହିଁ ବନା ହେଇଗଲା। ସବୁ ରେଡ଼ି କରାହେଲା। ଲାଷ୍ଟକୁ ପଚାରିଲା, ହରେ ବାପ, ବୃଷଭଟା କାହିଁରେ? କହିଲେ ପିଲାମାନେ, କହିଲେ ବୃଷଭଟା ନଦୀ ଜାଗା ତ, ଚରିବାକୁ ପଳେଇଥିବେ ବୋଲି କହିଲେ। ଶେଷରେ ଆଉ ଆମ ପିଲାମାନେ ପରିଶ୍ରମ କରିକିରି ଆଉ ଥରେ ବୃଷଭଟେ ବନେଇଲେ। ଶିବଙ୍କୁ ଫୁଲ, ମନ୍ଦାର, ଟଗର ଆଉ ସବୁ କ'ଣ ବେଲପତ୍ର ସବୁ ଦେଲେ। ତାପରେ ଶିବଙ୍କର ଏତେ ସୁନ୍ଦର ଭାବେ ସଜେଇଥିଲେ ଯେ ଆମ ଗୋସାଇଙ୍କର ମନ ପାଇଗଲା। ଆଉ ଏ ଭାଇ ଜଣଙ୍କ ବୃଷଭ ବନଉଛନ୍ତି, ଠିକ୍ ସେ ଚେଷ୍ଟା କରୁଛନ୍ତି ବନେଇବା ପାଇଁ। ଆଉ ତାପରେ ସବୁ କିଛି ବନାବନି ହେଲା ପରେ ଦେଖିଲୁ ବହୁତ ସୁନ୍ଦର ଦୁଶିଲା। ଆମ ଗୋସାଇଙ୍କର ମନ ପାଇଗଲା। ତାପରେ ଏ ଭିଡ଼ିଓଟା କ'ଣ ଆଗ ପଡ଼ିଗଲା ରେ? ଆଚ୍ଛା ଆଚ୍ଛା ଆଚ୍ଛା, ଆ ପୂର୍ବ କ୍ଲିପ୍ଟା ହେବ। କାହିଁକି ହେଲେ ପିଲାମାନଙ୍କୁ ସବୁ ପଛକୁ ଘୁଞ୍ଚିବାକୁ କୁହାହେବ। ପଛକୁ ଘୁଞ୍ଚିଲା ପରେ ଏଠି ହୋମ ପାଇଁ ଟିକେ ଜାଗା ହେବ, ଆଉ ସେଇଠି କଳସ ସ୍ଥାପନ ହେବ। ନ ସେଇଟା କ'ଣ କହୁଛନ୍ତି, ସେଇଟା ବି ଆମର ଗୋସାଇ ମହାପ୍ରଭୁ କମେଣ୍ଟରେ କହିଦେଲେ ଭଲ ହେବ। ସେ କଳସଟାକୁ କ'ଣ କହୁଛନ୍ତି, ବରଣ କଳସ ନା କ'ଣ? ତାପରେ ସମସ୍ତେ ଘୁଞ୍ଚିଲେ, ସେଇଠୁ ଜାଗା ଟିକେ ହେଲା। ସଜାସଜି କରିକି ପିଲାମାନେ ହାତ ଯୋଡ଼ିକି ବସିଲେ। ପୁରା ଟିକେ ଟିକେ ମେଘ ପକଉଥାଏ। ଆହୁରି ଫୁଲ ଥିଲା ଗୋଟେ ବେଗ୍ରେ, ବାହାର କରିଦେଲେ। ଆରେ, ସବୁ ଶିବଙ୍କୁ ଦେଲ, ବୃଷଭକୁ ଦେବନି? ହଁ, ଦେଖିଲ, ବିଭୂତି ଭାଇ ପୁରା ବୃଷଭକୁ ବେଶୀ ଖୁସି ତାଙ୍କର, ସେ ପୁରା ବୃଷଭ ଉପରେ ଫୁଲ ଢାଳିଦେଲେ। ତାପରେ ଦେଖିଲୁ ଆମେ ଚାରିପଟେ ଆମ ପୂର୍ବରୁ ବି ବହୁତ ଜଣ ଆସିକି ସେଇଠି ପୂଜା କରିକି ଯାଉଛନ୍ତି ସବୁ। ତାପରେ ଆମର ମଣ୍ଡଳ କାଟିଲେ, ସେଇଠି କଳସ ସ୍ଥାପନା ହେବ ବୋଲିକିରି। କଳସ ସ୍ଥାପନା କରିବା ପାଇଁ ପୁରା ମଣ୍ଡଳ କାଟା ହେଲା। ଏଠି ଘିଅ ଡବା ଖୋଲା ହେଲା ହୋମ ପାଇଁ। ଆଉ ବୃଷ ଉପରେ ମଧ୍ୟ ବେଲପତ୍ର ଫୁଲ ପୁରା ଭରି ଦେଇଥିଲେ। ପିଲାମାନେ ଏଠି କ'ଣ ତିଲକ କରୁଥିଲେ, ମାନେ ବିନା ତିଲକରେ, ଆମର ଗୋଟେ ସନାତନ ଧର୍ମରେ ଅଛି, ବିନା ତିଲକରେ କୌଣସି ଦେବ କାର୍ଯ୍ୟ ହୁଏ ନାହିଁ ବୋଲିକିରି। ତାପରେ ସେମାନେ ବସିଲେ, ବସିକିରି ସବୁ ଠାକୁରଙ୍କୁ ଧ୍ୟାନ କଲେ ତିଲକ ଲଗେଇକିରି। ଏଠି କୁଶ ବଟୁ ତିଆରି ଚାଲିଛି, ପିଲାମାନଙ୍କ ସଂକଳ୍ପ ହେବ ବୋଲିକି କୁଶ ବଟୁ ସବୁ ବାଣ୍ଟିବାକୁ କୁହାହେଲା। ତାପରେ ଧୂପ ଆଠଟା ଦିଆହେଲା। ଖାଲି ସେମିତି କାହିଁ ବସୁଛୁ, ହାତ ଯୋଡ଼ିକି ଧୂପ ଆଠଟା ଲଗା, ବାସନା ଟିକେ ହେବ, ଏରିଆଟା କମ୍ପିଯିବ। ତାପରେ ମଧୁକୁଣ୍ଡ ଧୂପାଳି ଭଳିଆ ବହୁତ ବଢ଼ିଆ ବାସନା ହେଲା। ନିଭା ଆଉ ଖୁଞ୍ଚି ଦିଅ ସେଇଠି ଆଗା। ଖୁଞ୍ଚି ଦେଲା ପରେ ମନ୍ତ୍ର ପାଠ ଟିକେ ଷ୍ଟାର୍ଟ ଆରମ୍ଭ କରାହେଲା, ଆଉ ଯାହା ବାକି କାର୍ଯ୍ୟକ୍ରମ ଥିଲା ସବୁ କରାହେବ ବୋଲି କୁହାହେଲା। ସେ କ'ଣ କ'ଣ ସବୁ ଥିଲା ସବୁ। ହଉ ହେଇଠି ଭାଇନା, ତୁମ ମୋବାଇଲ ରାଣ ରହିଲା। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଲାଇକ୍ ଗୋଟେ ଦେବ, ନହେଲେ ତୁମ ମୋବାଇଲ ଫୁଟ